ବୁଝିପାରୁନି ମାନେ ଏତେ ଟେନସନ ଭିତରେ ମୁଁ ରହିବି କେମିତି କଣ ହେଇଛି କେଜାଣି ଯାହାକୁ ଦେଖ ସମସ୍ତଙ୍କର ସମସ୍ତଙ୍କର ଇଏ ଜାନୁ ମାନେ ଖାଲି ଚମକୁଛନ୍ତି ସୁକୁମାରିଆ ଜାନୁ ଗୁଡାକ ତ କଣ ମୁଁ ବୁଝିପାରୁନ ଶୁଣ ନା ମୁଁ କହୁଛି ଶୁଣ ଗୋଟେ ଗୋଟେ ବୟଫ୍ରେଣ୍ଡ ଅଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡକୁ ଗଲା ଗୋଟେ ଟ୍ରେଣ୍ଡ ଧମାକାରେ ବୁଝାଉଛନ୍ତି ଆଉ ହଁ ପରା ଅଛନ୍ତି ଅଛନ୍ତି କହୁଛନ୍ତି ଜାନୁ ତମେ ଚମକୁଚା ଚମକୁଚା ଏତେ କାଇଁ ଚମକୁଚା ନାଇଁ ତମ ଜାନୁ ଯଦି ଚମକୁଛି ଜାନୁ ଦେହରେ ଡେଉରିଆଟେ ବାନ୍ଧୁ ନା ବାର ବାର ଚମକୁଚା ଚମକୁଚା କହିଲେ କଣ ହବ ସେ ବାର ବାର ଚମକିବା ତାକୁ ଜ୍ୱର ହବ ଥଣ୍ଡା ହବ ବାନ୍ତି ଝାଡା ହବ ଜାନୁର ଆଇସେଣିଆ ଦେହ ହେଇଥିବ ସେଇଥିଲାଗି ଜାନୁ ଚମକୁଛି